हाय गाइस जय जगन्नाथ आसନ୍ତୁ ଦେଖିବା ରୋହି ମାଛର ଝୋଳ ଆମ ଘରେ କେମିତି ବନେଇଥିଲି ମୁଁ। ଆମ ଘରକୁ ମାଛ ଆସିଥିଲା ମୁଁ ତାକୁ ଭଲସେ ଧୋଇଦେଲି। ସେଥିରେ ହଳଦୀ ଆଉ ଅଳ୍ପ କିଛି ଲୁଣ ପକେଇକି ମୁଁ ରଖିଦେଲି। ତାପରେ କଢ଼ା ବସେଇଲି, ସେଥିରେ କିଛି ତେଲ ଦେଲି। ତେଲ ଯେତେବେଳେ ଗରମ ହେଇଗଲା ମାଛକୁ ଭଲସେ ମୁଁ ଭାଜିଦେଲି ଗୋଟେ ଗୋଟେ କରିକି। ମାଛ ଭଜା ହେଇଗଲା, ସବୁ ମାଛକୁ ମୁଁ ବାହାର କରିଦେଲି ଗୋଟେ ପ୍ଲେଟ୍କୁ। ତାପରେ ମାଛ ତରକାରୀ କରିବା ପାଇଁ ମସଲା ଆବଶ୍ୟକତା। ଗୋଟେ କପ୍ରେ ମୁଁ ନେଲି ଅଳ୍ପ କିଛି ରସୁଣ, ଅଳ୍ପ କିଛି ଅଦା ଆଉ ଅଳ୍ପ କିଛି ଶୁଖିଲା ଲଙ୍କା ଆଉ ଅଳ୍ପ ଟିକେ ଜିରା ପାଣି ଦେଇକି ମୁଁ ମସଲା ପ୍ରସ୍ତୁତ କରିଦେଲି। ତାପରେ ଆଳୁ ବି ଦୁଇଟା କାଟିଥିଲୁ, ତ ଆଳୁକୁ ବି ଦୁଇଟା ମୁଁ ଭାଜିଦେଲି। ତାପରେ ଆଳୁ ବାହାର କରିସାରିଲା ପରେ କଢ଼ାରେ ତେଲ ପକେଇଲି, ଚିନି ପକେଇଲି ଆଉ ତେଜପତ୍ର ପକେଇଲି ଟିକେ କଲର୍ ଆସିବା ପାଇଁ। ତାପରେ ପିଆଜ କାଟିକି ରଖିଥିଲି, ପିଆଜକୁ ବି ପକେଇଦେଲି। ପିଆଜ ଯେତେବେଳେ ଭଲସେ ଭାଜି ହେଇଗଲା ସେତେବେଳେ ମୁଁ ମସଲା ଆଡ଼୍ କରିଦେଲି। ମସଲାକୁ ଟିକେ ଭଲ ଭାବରେ କଷିଦେଲି। କଷି ଦେଇ ସାରିଲା ପରେ ମୁଁ ଗୁଣ୍ଡ ମସଲା କିଛି ରଖିଥିଲି, ଲୁଣ, କାଶ୍ମୀର ଲଙ୍କାଗୁଣ୍ଡ, ହଳଦୀ, ଧନିଆ ଗୁଣ୍ଡ ଆଉ ମାଛ ମସଲା ଗୁଣ୍ଡ ତାକୁ ପକେଇକି ଭଲସେ କଷିଦେଲି। ଟିକେ କଲର୍ ଆସିଗଲା ପରେ ମୁଁ ଟମାଟର ଆଡ଼୍ କରିଦେଲି। ଟମାଟରକୁ କଷି ସାରିଲା ପରେ ମୁଁ କସ୍ତୁରୀ ମେଥି ଦେଲି ଟିକେ ଭଲ ବାସ୍ନା ହେବା ପାଇଁ ଆଉ ତରକାରୀ ଟିକେ ଟେଷ୍ଟ ଆଣିବା ପାଇଁ। ତାପରେ ମସଲା ହେଇସାରିଲା ପରେ ଆଳୁକୁ ବି ପକେଇକି କଷିଦେଲି। ଆଳୁ ଯେତେବେଳେ ଭଲସେ କଷି ହେଇଗଲା ଆଉ ତେଲ ବାହାରିଲା ମସଲାରୁ, ତାପରେ ମୁଁ ପାଣି ଆଡ଼୍ କରିଦେଲି। ପାଣି ଯେତେବେଳେ ଭଲସେ ଫୁଟିଲା ତରକାରୀ ମାଛ ତରକାରୀ ହେଇସାରିଲା ପରେ ମୁଁ ଗୋଟେ ଗୋଟେ କରିକି ମାଛ ପକେଇଦେଲି। ମାଛ ତରକାରୀ ଯେତେବେଳେ ହେଇସାରିଲା ସେତେବେଳେ ମୁଁ ଧନିଆ ପତ୍ର ଆଡ଼୍ କଲି, କାହିଁକିନା ସୁନ୍ଦର ଦେଖାହେବା ପାଇଁ, ଡେଲିସିୟସ୍ ଦେଖାହେବା ପାଇଁ। ହେଇଗଲା ଆମର ରୋହି ମାଛର ଝୋଳ। ଆପଣମାନେ କେମିତି ଘରେ ବନାନ୍ତି ମୋତେ କମେଣ୍ଟରେ କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।